ଯୋଗ୍ୟ ଲୋକମାନଙ୍କୁ ମିଳୁନି ଆବାସ ଯୋଜନାରେ ଘର, ହେଲେ ଯେଉଁମାନଙ୍କ ପାଖରେ ଭଲ ଘର ଅର୍ଥାତ୍ ପକ୍କା ଘର ଅଛି ସେହିମାନଙ୍କୁ ମିଳୁଛି ଆବାସ ଯୋଜନାରେ ଘର। ଆବାସ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଗରିବ ଆଉ ଘର କରିବା ପାଇଁ ଅସକ୍ଷମ ସେମାନଙ୍କୁ ଆବାସ ଘର ମିଳିବା କଥା, ହେଲେ ତାହା ନ ହୋଇ ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି ସେମାନଙ୍କୁ ମିଳୁଛି ଆବାସ ଯୋଜନାରେ ଘର। ତେବେ ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ଅଧିକାରୀ ତାତିଲେ ଗ୍ରାମବାସୀ। କଥାରେ ଅଛି ତେଲିଆ ମୁଣ୍ଡରେ ତେଲ। ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନି, କିନ୍ତୁ ଠିଲାବାଲା ଲୋକଙ୍କୁ ସରକାରଙ୍କ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଉଛି। ଗରିବ ହିତାଧିକାରୀମାନଙ୍କର ରହିବା ପାଇଁ ଘର ନାହିଁ। ଭଙ୍ଗା କୋଡ଼ିଆରେ ଏମାନଙ୍କର ଜୀବନ ବିତୁଛି। ବର୍ଷା ଦିନ ହୋଇଥିବାରୁ କିଛି ଲୋକଙ୍କ ଘର ଭାଙ୍ଗିବାକୁ ବସିଲାଣି। ଏ ପରିସ୍ଥିତିରେ ଏମାନଙ୍କୁ କାହିଁକି ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେହି ଯୋଜନାମାନଙ୍କ ମଧ୍ୟରେ ଆବାସ ଯୋଜନା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହି ଯୋଜନା ଦ୍ୱାରା ଗରିବ ଅସହାୟ ଲୋକମାନଙ୍କୁ ସରକାର ପକ୍କା ଘର ଯୋଗାଇ ଦେଉଥିବା ବେଳେ ଅନେକ ଜାଗାରେ ସରକାରଙ୍କ ଏହି ଆବାସ ଯୋଜନା ଫେଲ୍ ମାରିଛି। ଏବେ ବି ଏହି ଯୋଜନାରୁ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଅନେକ ଜାଗାରେ ଯୋଗ୍ୟ ହିତାଧିକାରୀମାନେ ଏହି ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ କିଛି ଅଞ୍ଚଳରେ ଥିଲାବାଲା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତରେ ଆବାସ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ବିନା ତଦନ୍ତରେ ହିତାଧିକାରୀଙ୍କ ନାଁ ତାଲିକାରୁ କାଟିବାରୁ ପଞ୍ଚାୟତର ପ୍ରାୟ 180 ଜଣ ଆବାସ ହିତାଧିକାରୀଙ୍କ ନାଁ ଯୋଜନାରୁ କଟିଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସୂଚନା ଅନୁସାରେ ପଞ୍ଚାୟତର ବିଭିନ୍ନ ଗାଁର ଶତାଧିକ ଲୋକ କିଛି ମାସ ପୂର୍ବରୁ ଅନଲାଇନ ଯୋଗେ ଆବାସ ଯୋଜନାରେ ସାମିଲ ହେବା ନେଇ ଦରଖାସ୍ତ ଆବେଦନ କରିଥିଲେ। ସେଥିମଧ୍ୟରୁ ପ୍ରାୟ 180 ଜଣ ହିତାଧିକାରୀଙ୍କ ନାଁ ଆବାସ ଯୋଜନାରେ ଘର ପାଇବାକୁ ମନୋନୀତ ହୋଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ କୌଣସି ତଦନ୍ତ ନ କରି ଉପଯୁକ୍ତ ଗରିବ ହିତାଧିକାରୀଙ୍କ ନାଁ ଗୁଡ଼ିକ କାଟି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବଡ଼ ବଡ଼ିଆ ଲୋକଙ୍କ ନାଁ ତାଲିକାରେ ସାମିଲ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯାଇନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ପଞ୍ଚାୟତର ପ୍ରାୟ 180 ଜଣ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଆବାସ ଯୋଜନା ବିଷୟରେ କୌଣସି ଖବର ସରପଞ୍ଚଙ୍କୁ ଜଣାଉନଥିବା ସରପଞ୍ଚ କହିଛନ୍ତି। ଅନ୍ୟପଟେ ଗାଁ ବୁଲି ତଦନ୍ତ କରି ଆବାସ ଯୋଜନା ତାଲିକା ପ୍ରସ୍ତୁତ କରି ବିଡିଓଙ୍କୁ ଦେବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି। ଭଙ୍ଗା ଦଦରା ଘରେ ରହୁଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ନିୟମ ରହିଛି, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ସମସ୍ୟା କେବଳ ଢେଙ୍କାନାଳ ଗ୍ରାମରେ ନୁହଁ, ରାଜ୍ୟର ଅଧିକାଂଶ ଗ୍ରାମରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।